ପୋଲସରା ନିର୍ବାଚନ ମଣ୍ଡଳୀରେ ଆଜି ଦୁଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ସୁରଟ ଫେରନ୍ତା ପ୍ରବାସୀମାନେ ରହୁଥିବା ସଂଗ୍ରହ ଗୃହକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିଛନ୍ତି। ସେହିପରି ଭାବେ ପୋଲସରା ବ୍ଲକ ଖଣ୍ଡୁରୁ ପଞ୍ଚାୟତର ଖଣ୍ଡୁରୁ କଙ୍କରଡ଼ା ଜେ ଡେଙ୍ଗାପଦର ପଞ୍ଚାୟତର ଜେ ଡେଙ୍ଗାପଦର ମର୍ଦରାଜପୁର ବନ୍ଥପଲ୍ଲୀ ପଞ୍ଚାୟତର ବନ୍ଥପଲ୍ଲୀ ଉସ୍ତାପଡ଼ା ମୁକ୍ତା ମାଳଦେଇପୁର ଶାସନ ସହିତ ପୋଲସରା ଏନ୍ଏସି ଏବଂ ବୁଗୁଡ଼ା ବ୍ଲକ ଗଲିଆ ପଞ୍ଚାୟତର ଗଲିଆ ବାଦୁଆ ସୀତାରାମପଲ୍ଲୀ ଭାମଶିଆଳୀ ପଞ୍ଚାୟତର ଭାମଶିଆଳୀ ଚଡ଼ିଆପାଲ୍ଲୀ ଗ୍ରାମର ସଂଗ୍ରହ କେନ୍ଦ୍ରକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିବା ସହ ସଂଘରୋଧ କେନ୍ଦ୍ରଗୁଡ଼ିକରେ ରହୁଥିବା ପ୍ରବାସୀ ଓଡ଼ିଆମାନେ କିଭଳି ଭାବେ ଜୀବନଯାପନ କରୁଛନ୍ତି, ସଠିକ୍ ଭାବରେ ସମସ୍ତ ବ୍ୟବସ୍ଥା ପାଉଛନ୍ତି କି ନାହିଁ ସେମାନଙ୍କଠାରୁ ପଚାରି ବୁଝିଥିଲେ। ଦାୟିତ୍ୱରେ ଥିବା କାର୍ଯ୍ୟରତ କର୍ମଚାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।